ମାନେ सकल शक्तिर आधार किए सूर्यदेव। ये सूर्यदेवंकर उपासना पाई लांगुला नरसिंहदेव कोणार्करे सूर्य मंदिर निर्माण करने पाई स्थिर कले। सेतेबेले तांकर मंत्री थिले शिवेई सामंतराय। शिवेई सामंतराय एवं विशिष्ट शिल्पी विश्व महाराणा तत्वावधान बंगोपसागर निकटवर्ती चंद्रभागा मुहाण सूर्य मंदिर निर्माण होगापाई चिन्हट 1200 कारीगर सेतेबेले विश्व महाराणा तत्वावधान काम जेते सबू पत्थर पकेले सबू स्रोतरे भासीगला। महाचिंतारे पड़िले मंत्री शिवेई सामंतराय। प्रबल खरा तांको भीषण भोक और शेष से निकटरे थिबा जने बुढ़ी निकट को गले। बुढ़ी तांको मांडिया जाऊ खाइबा को हठात से मझिरे हाथटी को पुराई हाथ ताती गला। बुढ़ी संगे संगे कहिला, अरे बापा तू ए शिवेई सामंतराय परी का हेउछु काहेकि? शिवेई सामंतराय कहले, माउसी शिवेई सामंतराय तमे तांको चिन्हिच? हाँ देखुनु राजांक निर्देश रे सूर्यंक उपासना पाई मंदिर तैयारी हेउछि जे मझिरे सब पत्थर पका हेउछि। तेणु पत्थर सब स्रोतरे भासी जाउछि। अरे मांडिया जाऊ कड़े कड़े ठीक से बुझिपारे ठीक कूलरू पत्थर पकईवा कार्य आरंभ तैयारी हैला कोणार्कर सूर्य मंदिर। किंतु दधि नौती बसी पारु नथाए। 12 वर्षर राजस्व खर्च हेची 40 कोटी, प्राय 40 कोटी। गोटिए गोटिए पत्थरर ओजन प्राय 2 क्विंटाल। सेथिरे बड़ बड़ लुहा कड़ी एवं बड़ बड़ पत्थर सबू लागी। विश्व महाराणा जेतेबेले कार्य को आसिले तांको स्त्री सेतेबेले थांती गर्भवती। जमा तो दधि नौती बसी पारु नहीं, कौन करा जिवो? राजा निर्देश देलेनी तुमे मान जदि राति पाहिले बसई न पारिबो कोणार्कर दधि नौती ताहले 1200 बढ़ईंकर मुंड काट। अड़ुआरे पड़ी खाती विश्व महाराणा। स्कूल नथिला चाटशाली की तांको पुओ पाठ पढ़िया को जाइथिला। खड़ी ताकू सांग माने चिड़ेइले, ए तार बापा नाही। पिलाटी कांदी कांदी आसिकरी ता मां को कहिला, मां मोर कोन बापा नाही, सांग माने मते चिडौजंती। ता मां कहिले, किए कहिला तोर बापा नाही? तो बापा पुरा विश्व विख्यात शिल्पी विश्व महाराणा। राजांक आदेश रे चंद्रभागा नदी मुहाण रे कोणार्क मंदिर निर्माण हेउछि। सूर्यंकर पहिली किरण पड़िबो, सेठी उपासना हेबो, पूजा हेबो। मां बापा को देखा करने को नाई रे धन एते बाट तू सेतेबेले गर्भरे थिलु। बापा जाइछन्ति आज 12 वर्ष हेलानी। ताको कोन चिन्हि पारिबु? सी तते कोन चिन्हि पारिबे? हाँ मां मु निश्चित जीवी। ता मां
ସହଜ କରିଦେଲା। ତାଙ୍କ ବାଡ଼ିର ବରକୋଳି ଏବଂ ସାଙ୍ଗରେ ତାଙ୍କ କୁକୁରକୁ ପଠାଇ ପିଲାଟି ଯାଇ ବାଡ଼ି ବରକୋଳି ଧରିକିରି ପହଞ୍ଚିଲା। ସବୁ କାରିଗର ମାନେ ଖାଇଲେ। ବିଶୁ ମହାରାଣାଙ୍କ ପାଖରେ ଯାଇ ଯେତେବେଳେ କୋଳି ପହଞ୍ଚିଲା, ସିଏ ଚିହ୍ନି ଦେଲେ ତାଙ୍କ ବାଡ଼ି ବରକୋଳି ବୋଲି। ଆରେ କିଏ ଆଣିଛି ଏ ବାଡ଼ି ବରକୋଳି? ଦେଖିଲା ବେଳକୁ ପିଲାଟି ଆଣିଛି। ପିଲାକୁ ଚିହ୍ନିଲେ। ସେ ତାଙ୍କ ସ୍ତ୍ରୀ କି କହିଥିଲେ ଯେ ମୁଁ ଯାଉଛି ରାଜାଙ୍କର ଧର୍ମ କାର୍ଯ୍ୟ କରିବା ପାଇଁ। ଆମର ଯଦି ପୁଅ ହେବ ତୁମେ ତା ନାଁ ରଖିବ ଧର୍ମପଦ। ଧର୍ମପଦ ବାପା ଚିହ୍ନିଲେ, ପୁଅ ବି ବାପାକୁ ଚିହ୍ନିଲା। ବହୁତ ଖୁସି ହେଲେ। 12 ବର୍ଷର ସାକ୍ଷାତ। ବିଶୁ ମହାରାଣାଙ୍କ ମନରେ କିନ୍ତୁ ଖୁସି ନଥାଏ। ପୁଅ ପଚାରିଲା, ବାପା ଏତେ ଦିନ ପରେ ତୁମ ସହ ମୋର ଦେଖା ହେଲା, ତୁମ ମନରେ ସୁଖ କାହିଁ ନାହିଁ ତ? କଣ ହେଇଛି? ବାପାରେ ମୁଣ୍ଡ କାଟ ହେବ, 1200 ବଢେଇ। କାହିଁକି? ଦଧିନଉତି ବସେଇ ପାରୁନି। ଏଇ କଥା? ମୁଁ ଦଧିନଉତି ବସେଇ ଦେବି? ସେଠୁ ବିଶୁ ମହାରାଣା ହୃତ୍ସ୍ପନ୍ଦନ ସୁନ୍ଦର କାରୁକାର୍ଯ୍ୟ। ସେତେବେଳର କାରୁକାର୍ଯ୍ୟ ଦେଖିଲେ ଯେକୌଣସି ଦର୍ଶକ ମୁଗ୍ଧ ହୋଇ ଅନେଇ ରହିବ। ଶିଳ୍ପୀ, ନର୍ତ୍ତକୀ, ଦେବାଦେବୀ, ବୃକ୍ଷ, ବିଭିନ୍ନ ପ୍ରକାର ପଶୁପକ୍ଷୀ, ଯୁଦ୍ଧ କରୁଥିବା ହସ୍ତୀ, ଘୋଡ଼ା, ଅଶ୍ୱ, ଏମିତି ଅନେକ ପ୍ରକାରର କାରୁକାର୍ଯ୍ୟ ଦେଖିବାକୁ। ଖୁବ ସୂକ୍ଷ୍ମ କାରୁକାର୍ଯ୍ୟ। ପଥର ଦେହରେ ଖୋଦିତ ହୋଇଥିଲା 1200 ବଢେଇଙ୍କର କାର୍ଯ୍ୟ। ଆଉ ତାର ମହା ନିର୍ଦ୍ଦେଶକ ଥିଲେ ବିଶୁ ମହାରାଣା। ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି। ଲାଙ୍ଗୁଳା ନରସିଂହ ଦେବ ମନ୍ଦିର କାର୍ଯ୍ୟ ନିର୍ମାଣ କରିଥିଲେ ଏବଂ ତାଙ୍କର ପୁତ୍ର ପ୍ରଥମ ନରସିଂହ ଦେବ ନିର୍ମାଣ କାର୍ଯ୍ୟ ଶେଷ କରି। ଆଚ୍ଛା ପିଲାମାନେ, ତୁମେ ମାନେ ଅନୁମାନ କରିଲ ଏତେ ବଡ ବଡ ପଥର ସେତେବେଳେ କିପରି ଉଠୁଥିବ? ପୁତ୍ରନ୍ଦିର ପଚାରିଲେ, ଆରେ ବାପା ତମେ ଏ ଶିକ୍ଷା କିପରି ଲାଭ କରିଲ? ବାପା ଏଇ କଥା, ତୁମେ ଯୋଉ ବହିପତ୍ର ସବୁ ଛାଡିକିରି ଆସିଥିଲ, ମୁଁ ସେଇଥିରୁ ସବୁ ଶିକ୍ଷା କରିଛି। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ମାପଚୁପ କରି ଦଧିନଉତି ବସାଇ ଦେବି। ସତକୁ ସତ ରାତି ପାହିଲା ବେଳକୁ ମନ୍ଦିରର ଦଧିନଉତି ବସି ଯାଇଛି। ହେଲେ 1200 ବଢେଇଙ୍କର ଚିନ୍ତା ପଡିଲା। ରାଜା ଯେତେବେଳେ ଜାଣିବେ 1200 କାରିଗର ଯେଉଁ କାର୍ଯ୍ୟ କରି ନ ପାରିଲେ, ସାମାନ୍ୟ 12 ବର୍ଷର ବାଳକ ଏଇ ଦଧିନଉତି କାର୍ଯ୍ୟ କରିଦେଇଛି, ସେତେବେଳେ ବି ମୁଣ୍ଡ କାଟ ହେବ। ତେଣୁ ସବୁ କାରିଗର ମାନେ ବିଶୁ ମହାରାଣାଙ୍କୁ କହିଲେ, ତୁମେ କୁହ ଭାଇ, ତୁମେ 1200 ବଢେଇରେ ଦାଏ ନା ପୁଅରେ? ବହୁତ ମନ ଦୁଃଖ ବିଶୁ ମହାରାଣାଙ୍କର। ପୁଅ କହିଲା, ବାପା ଚିନ୍ତା କରନି, ମୁଁ ଚାଲିଗଲେ କେତେ ଧର୍ମପଦ ଜନ୍ମ ହେବେ, କିନ୍ତୁ 1200 ବଢେଇ ବଞ୍ଚିବା ଦରକାର। ଏହା କହି ସେ ମନ୍ଦିରର ଚୂଳକୁ ଚଢି ଯାଇ ଚନ୍ଦ୍ରଭାଗା ନଦୀ ଗର୍ଭକୁ ଦେଇ ପଡି ପ୍ରାଣ ବିସର୍ଜନ କଲେ। ଇଏ ଥିଲା ସାନ ସିନା ଦାନତା ମହାନ, ସବୁଦିନ ପାଇଁ ଅମର ହୋଇ ରହିଲା ଧର୍ମପଦ। ଏ କୋଣାର୍କ ମନ୍ଦିର କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସନ୍ତି।
ମୁଖ୍ୟ ମନ୍ଦିର ଏବେ ଭଗ୍ନ ଅବସ୍ଥାରେ ଅଛି। ସେଇ ମୁଖ୍ୟ ମନ୍ଦିର ନିକଟରେ ନବଗ୍ରହଙ୍କର ମୂର୍ତ୍ତି କଳା ମୁଗୁନି ପଥରରେ ତିଆରି ହୋଇଥିଲା। ଏବେ କିନ୍ତୁ ତାହା କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ ତିଆରି ହୋଇଥିବା ନବଗ୍ରହ ମନ୍ଦିରରେ ପୂଜା ପାଉଛି। ମନ୍ଦିରରେ ସୂର୍ଯ୍ୟଙ୍କର ସ୍ତ୍ରୀ ଛାୟା ଦେବୀଙ୍କର ମୂର୍ତ୍ତି ଏବଂ ମନ୍ଦିର ମଧ୍ୟ ଦେଖିବାକୁ କୋଣାର୍କ ମନ୍ଦିରର ପରିସରରେ ଥିବା ଛାୟା ଦେବୀଙ୍କ ମନ୍ଦିର, ଗଜ, ସିଂହ, ଯୁଦ୍ଧସ୍ୱର ଚିତ୍ର ପଥର ଦେହରେ ନିଖୁଣ ଭାବରେ ଶୋଭା ପାଉଛି। ଏହା ଦେଶ ବିଦେଶର ପର୍ଯ୍ୟଟକ ମାନଙ୍କୁ ବିମୋହିତ କରେ। କୋଣାର୍କ ମନ୍ଦିର ଦେଖିବା ପାଇଁ ଠିକ ରଥାକୃତି। ଏଥିରେ 24ଟି ଚକ, 7ଟି ଘୋଡା ଯୋଚା ଯାଇଛି। ଆଚ୍ଛା ପିଲାମାନେ, ତୁମେ ମାନେ ଯଦି ସେଇ ସମୟରେ ଶିଳ୍ପୀ ହୋଇଥାନ୍ତ ତାହେଲେ କି କାରୁକାର୍ଯ୍ୟ ସେଠାରେ କରିଥାନ୍ତ? ସୂର୍ଯ୍ୟ ମନ୍ଦିରକୁ ଯେ କେହି ପର୍ଯ୍ୟଟକ ଦେଖିଲେ ବିସ୍ମୟ ହୋଇ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଏହି କୋଣାର୍କ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡା।